ବଦଳିଲା ଯୁକ୍ତ ଦୁଇ ପାଠ୍ୟ ଖସଡ଼ା, ଆସିଲା ଛାତ୍ରଛାତ୍ରୀଙ୍କୁ ସୁହାଇଲା ଭଳି ସିଲାବସ୍, ତିନୋଟି ତ୍ରିମାସିକ ପରୀକ୍ଷା ବଦଳରେ ହେବ ଦୁଇଟି ଇଣ୍ଟରନାଲ, ପାଠ୍ୟକ୍ରମରୁ ବାଦ ପଡ଼ିଲା ଅନେକ ବିଷୟ। ସିବିଏସ୍ଇ ସିଲାବସ୍ ଆଧାରରେ ପ୍ରସ୍ତୁତ ସିଏଚ୍ଏସ୍ଇ ସିଲାବସ୍, ଯୁକ୍ତ ଦୁଇ ପାଠ ପଢ଼ୁଥିବା କିମ୍ବା ପଢ଼ିବାକୁ ଯାଉଥିବା ପିଲାଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ସିଲାବସ୍ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇ ସୂଚନା ଦିଆଯାଇଛି। ହେଲେ ସବୁଠୁ ବଡ଼ କଥା ହେଉଛି, ପ୍ରସ୍ତାବିତ ନୂଆ ସିଲାବସ୍ରେ କ'ଣ ରହିବ, ପିଲାଙ୍କୁ କେତେ ସୁହାଇବ ଏହି ନୂତନ ପାଠ୍ୟ ଖସଡ଼ା। ସିବିଏସ୍ଇର ପରିବର୍ତ୍ତିତ ସିଲାବସ୍କୁ ଦେଖି ଏଭଳି ନିଷ୍ପତ୍ତି ନେଇଛି ସିଏଚ୍ଏସ୍ଇ। କର୍ତ୍ତୃପକ୍ଷଙ୍କ କହିବା କଥା, ଏହାଦ୍ୱାରା ସିବିଏସ୍ଇ ଏବଂ ସିଏଚ୍ଏସ୍ଇ ପିଲାଙ୍କ ଭିତରେ ପାଠ୍ୟକ୍ରମ ଆଧାରରେ ସମାନତା ବୃଦ୍ଧି ପାଇବ। ସିବିଏସ୍ଇ ଏହି ପରିବର୍ତ୍ତିତ ସିଲାବସ୍ରେ ଯୁକ୍ତ ଦୁଇ ବିଜ୍ଞାନର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ବାୟୋଲୋଜିରୁ ଅନେକ ବିଷୟବସ୍ତୁକୁ ବାଦ ଦେଇଛି। ନ୍ୟାସନାଲ ଲେଭେଲରେ କିଛି କମ୍ପିଟିସନରେ ଆମ ପିଲା ପଛକୁ ପଡ଼ିଯାଉଛନ୍ତି, ସେଥିପାଇଁ ସିବିଏସ୍ଇ ଯାହା କରିଛି ନ୍ୟାସନାଲ ଲେଭେଲରେ, ଆମେ ସେଇଟାକୁ ତା ସହିତ ଆଲାଇନ୍ କରିକିରି ଏଇ ବର୍ଷ ଯେଉଁମାନେ ପରୀକ୍ଷା ଦେବେ 2024ରେ, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିଟାକୁ ପୁରା ଆଟପାର ଆମେ କରିଦେଲୁ। ସିଡ୍ୟୁଲ ଅନୁସାରେ ପରୀକ୍ଷା କଲାବେଳକୁ ଗୁଡ଼ାଏ ଟାଇମ୍ ତାଙ୍କର ଲସ୍ ହେଉଛି, ତେଣୁ ସେଥିପାଇଁ ଆମେ ଦୁଇଟା ଇଣ୍ଟରନାଲ ଟେଷ୍ଟ ନାଁରେ କରେଇଲୁ। ଏଥର ଯେଉଁ ସିଲାବସ୍ଟି ଚେଞ୍ଜ ହେଇଛି, ସିବିଏସ୍ଇ ପ୍ୟାଟର୍ନରେ କରିଛି, ଭଲ ବି କରିଛି, ଆଉ ଆମକୁ ବି ସୁବିଧା ହେବ ଏକ୍ଜାମ୍ ଦେବା ପାଇଁ। ଆଉ ଟିକେ ପ୍ରୋବ୍ଲେମ୍ ହେବ କ'ଣ ନା, ଯେହେତୁ ଲେଟ୍ରେ ଚେଞ୍ଜ କଲା, ଯାହାଦ୍ୱାରା ଆମେ ପଢ଼ି ଆସିଥିଲୁ ଦୁଇ ବାୟୋ କେମିଷ୍ଟ୍ରି ଆମର ଯେଉଁ ପଢ଼ି ଆସିଥିଲୁ, ଯାହାକି ଏବେ ସେ ଚାପ୍ଟରଟା କଟିଗଲା, ଆମକୁ କ'ଣ ପ୍ରେସର ପଡ଼ିବ ଯେ ପୁଣି ଥରେ ଆଉ ଗୋଟେ ନୂଆ ଚାପ୍ଟର ପଢ଼ିବା। ସିଲାବସ୍ରେ ପରିବର୍ତ୍ତନ ସହ ଯୁକ୍ତ ଦୁଇ ପରୀକ୍ଷା ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ଯୁକ୍ତ ଦୁଇ ପଢ଼ୁଥିବା ପିଲାଙ୍କୁ ତିନୋଟି ତ୍ରିମାସିକ ପରୀକ୍ଷା ଦେବାକୁ ପଡ଼ୁଥିଲା, ଏଥିଯୋଗୁଁ ପିଲାଙ୍କୁ ପଢ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିପାରୁନଥିବା ଅଭିଯୋଗ ହେଉଥିଲା। ଏହାକୁ ନଜରରେ ରଖି ତିନୋଟି ତ୍ରିମାସିକ ପରୀକ୍ଷା ବଦଳରେ ଏବେ ଦୁଇଟି ଇଣ୍ଟରନାଲ ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଛି। ବାର୍ଷିକ ପରୀକ୍ଷା ମାର୍କରୁ 80% ଏବଂ ବାକି 20% ଇଣ୍ଟରନାଲ ମାର୍କରୁ ମିଶାଯାଇ ଫାଇନାଲ ମାର୍କ ଦିଆଯିବ। ସୁବିଧା ହେଉଛି, କିନ୍ତୁ ବହୁତ ବାୟୋ କମ୍ କମ୍ କାଟିଛି, ତଥାପି ଯେ ଫିଜିକ୍ସରେ କାଟିଦେଲା, ସେଟା ମାନେ ମାର୍କ ଉଠା ବିଷୟ ବି ବହୁତ କାଟିଦେଇଛି। ସୁବିଧା ବି ଅଛି, ଅସୁବିଧା ବି ଟିକେ ଲାଗୁଛି, କିନ୍ତୁ କେମିଷ୍ଟ୍ରି କାଟିଲା ପିବ୍ଲୋ କାଟିଦେଇଛି, ବହୁତ ସୁବିଧା ଆମକୁ ହେଉଛି ପଢ଼ିବା ପାଇଁ, ଓଭରଅଲ୍ କହିତେ ଗଲେ ଠିକ୍ କାଟିଛି। ଏଇଟା ଗୋଟେ ଭଲ ସୁବିଧା ହେଲା ପିଲାମାନଙ୍କୁ, ଯେ ଆମର ସିଏଚ୍ଏସ୍ଇ ପିଲାମାନେ ସିବିଏସ୍ଇ ପିଲାମାନଙ୍କ ସହିତ ଆଟପାରରେ ରହିବେ। କମ୍ପିଟିସନରେ ଓଡ଼ିଶାର ଓଡ଼ିଆ ପିଲା, ଓଡ଼ିଶାର ଯେଉଁମାନେ ସିଏଚ୍ଏସ୍ଇ ପିଲା ଯେଉଁମାନେ ପରୀକ୍ଷା ଦେବେ, ସେମାନେ କମ୍ପିଟିସନରେ ଭାଗ ନେଇପାରିବେ। ତାଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋ ଏଇ ସବୁରୁ କିଛି ବିଷୟ କଟିଯିବ ଏବଂ ସେମାନେ ଯେଉଁଟା ରିଭାଇଜ୍ ସିଲାବସ୍ର ପରୀକ୍ଷା ଦେବେ, ଏହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଲାଭଦାୟକ ହେବ। ଚଳିତ ଶିକ୍ଷାବର୍ଷଠୁ ଏହି ନୂତନ ସିଲାବସ୍ ଲାଗୁ ହେଉଛି। କେବଳ ଯୁକ୍ତ ଦୁଇ ପ୍ରଥମ ବର୍ଷର ପିଲାଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ବୋଲି ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସବୁ ଛାତ୍ରଛାତ୍ରୀ ଯେପରି ନୂଆ ସିଲାବସ୍ ଏବଂ ପରୀକ୍ଷା ପ୍ରଣାଳୀକୁ ବୁଝିପାରିବେ, ସେ ନେଇ ମଙ୍ଗଳବାରଠୁ ସମସ୍ତ କଲେଜରେ ଆରମ୍ଭ ହୋଇଛି ଇଣ୍ଡକ୍ସନ କାର୍ଯ୍ୟକ୍ରମ। କେବଳ ଯୁକ୍ତ ଦୁଇ ବିଜ୍ଞାନ ସିଲାବସ୍ରେ ପରିବର୍ତ୍ତନ ହୋଇଥିବା ବେଳେ କଳା ଏବଂ ବାଣିଜ୍ୟ କ୍ଷେତ୍ରରେ ଏହା ଅପରିବର୍ତ୍ତିତ ରହିଛି। ବାଙ୍କିରୁ କାହ୍ନୁଚରଣ ବେହେରା, ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।